ହ୍ୟାଲୋ ଏଭ୍ରିଓନ୍ ମାଦର୍ଶବର୍ଦ୍ଧନ ଦାସ ଆପଣଙ୍କ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକ ପୁସ୍ତକର ଚେଙ୍କ ଆତଙ୍କ ଏହି ପାଠଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଯାଉଅଛେ ଏହି ପାଠଟିକୁ କିଏ ଲେଖିଛନ୍ତି ଏହି ପାଠଟିକୁ କିଏ ଲେଖିନାହାନ୍ତି ପାଠଟିକୁ ଲେଖିଛନ୍ତି ଓଡ଼ିଆ ସମ୍ପାଦନା ମଣ୍ଡଳୀ ଓଡ଼ିଆ ସମ୍ପାଦନା ମଣ୍ଡଳୀ ତୁମ ସମାଜରେ ଆମ ସମାଜରେ ସଚେତନତା ଆଣିବା ନିମନ୍ତେ ଏହି ପାଠଟିକୁ ତୁମର ପାଠ୍ୟପୁସ୍ତକରେ ଲେଖିଛନ୍ତି তো এই পাঠ পড় পূর্ব আমি জাঁয়া যে আমি আমি অলরেডি পড়ি সারিছি বৈজ্ঞানিক মনোবৃত্তি ও রোগী সেবা এই দুইটি পাঠ আমি অলরেডি পড়ি সারিছে বৈজ্ঞানিক মনোবৃত্তি আমি পড়ি আমি ভালোভাবে জাঁনিপারে যে অন্ধবিশ্বাসর কিভাবে অপকার অপকারিতার অন্ধবিশ্বাসর কেতেগুলো অপকারিতা অাকে আমার জীবন আজিমধ্য आज आम एते बहुत गुडा लोक माने अंधविश्वास रे विश्वास गरुन् समाज सम बहुत क्षतिजनकै चे। चेंको चेंको की भली एक अंधविश्वास ओ तहा को की भली लोक माने अधिक अधिक भावना व्यवहार गरुन् ତ ଏହି ପାଠଟିରେ ତୁମର ପ୍ରଥମ ପେଜ୍ରେ ଏହି ପାଠର ପ୍ରଥମ ପେଜ୍ରେ ତୁମେ ଦେଖିପାରୁଛ ଏକ ପୁଅର ଫଟୋ ଲଗାହୋଇଛି ଯାହାକୁ ଲୁହାକୁ ଗରମ କରି ତାକୁ ପେଟରେ ଚେଙ୍କ ଦିଆଯାଇଛି ଯାହାଦ୍ୱାରା ସେ ମୃତ୍ୟୁବରଣ କରିଛି ଓ ସେହିଭଳି ଅନେକ ଲୋକମାନେ ମୃତ୍ୟୁବରଣ କରିଛନ୍ତି ପେଟରେ ଗରମ ଲୁହା ଦେବା ଦ୍ୱାରା ଚେଙ୍କ ଦେବା ଦ୍ୱାରା ପାଞ୍ଚ ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି ଓ ବିଗତ ଦୁଇ ମାସ ଭିତରେ ଗରମ ଚେଙ୍କ ହେତୁ ସାତ ଜଣ ଶିଶୁ असहाय जंत्रणा भगुचन्ति तो एही पाठटि आरंभ हेछि एक ओडिसा रो एक अंचल रे अंचल रो नाम होछि बाघपदा ओडिसा रो बाघपदा अंचल रे सांग रहउचन्ति प्रथम सांगर नाम होछि सुरेश द्वितीय सांग रो नाम होछि हरि दुई जन ସୁରେଶ ବହୁତ ପାଠ ପଢ଼ିଛି ଓ ସେଠାରେ ସହରରେ ରହୁଛି ଓ ଚାକିରି କରୁଛି ସେ କିଛି ମଧ୍ୟ ହେଲେ ଡାକ୍ତରଙ୍କ ପାଖକୁ ନିଏ ପରାମର୍ଶ ନିଏ ଓ କିଛି ମଧ୍ୟ ଦେହ ଖରାପ ହେଲେ ସେ ବହୁତ ବୈଜ୍ଞାନିକ ମନୋବୃତ୍ତି ବା କିଛି କାମ କରିବା ପୂର୍ବରୁ ସେ ଭାବି ଚିନ୍ତି କାମ କରେ ଓ ସେ ବହୁତ ଭଲ ଭାବରେ ଜୀବନଯାପନ କରେ ଓ ସେ ବିଜ୍ଞାନରେ ଭରସା କରେ ମାତ୍ର ତା'ର ଯେଉଁ ସାଙ୍ଗ ଅଛି ହରି ଯିଏକି ଗାଁଳି ଅଞ୍ଚଳରେ ରହୁଛି ଓ হৰি কেৱ স্কুল যায় নাই পাঠ পঢ়ি নাই অ কি এই বিষয়ে জানি নাই অধ্যানৰ বিশ্বাস কৰি নাই সবুবে অন্ধবিশ্বাসৰে বিশ্বাস কৰে কিছু দেহ খাৰপ হলে সেই চেংক দিয়ে আৰু কুকুৰা বদা আদি বলি থাকে আৰু কিছু দেহ খৰাপ হলে কাহমৰ্শ নেবাক হ'লে সেইচাৰি গুণীয়া মান ঠাৰ সেই পৰামৰ্শ নি सुरेश आसे अनेक थर त बुझाइ विज्ञानले सब आज विज्ञान यति बिकसित हुसरी त विज्ञान विश्वास करेभरि अन्धविश्वास विश्वास केना अनेकसि बुझाइसिछ मरि के विषयहरू विश्वास गरिने सबैबे अन्धविश्वास विश्वास के अब कि गुणियासारिखको हिँड न ত এইভ চালু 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 গোটেই থৰকৰ কথা যে হৰিৰ ছাৰ পুঁ হৰিৰ ছাৰ পুকু ভীষণ ভাৱে জ্বৰ অ ঝাড়া হ'ল ভীষণ ভাৱে তাক জ্বৰ ঝাড়া হ'ব দ্বাৰা সেই সবুথৰ যে ভৰিচাৰি গুণীয়া মান ঠাৰ পৰামৰ্শ নিে সেইভাৱে সেইচাৰি গুণীয়া গল তাৰ সমস্যা কহিলা যে তাৰ ছৰ পুঁকু এইভাৱে দেহ খাৰপ হৈ য তাক ভীষণ ভাৱে ঝাডাও জ্বৰ হেওক গুণীয়া আৰু দিশাৰী মানে অন্ধবিশ্বাসৰ কথা কয় মানে পৰামৰ্শ দে আকৌ চেংক দাবু পাৰিব চেংক দেকা আদি তুমি বলিদেক পাৰিব যা দ্বাৰা কি তাৰ দেহৰ যোন ডাঙী ৰূৰে পলাইব তো পৰামৰ্শ যে ভৰিচাৰি আৰু গুণি মানে দে হৰি কলা হৰি ଚେଙ୍କ ମଧ୍ୟ ଦେଲା ତା ପେଟରେ ଲୁହାକୁ ଗରମ କରି ଚେଙ୍କ ମଧ୍ୟ ଦେଲା ଓ କୁକୁଡ଼ା ବଦା ଆଦିକୁ ବଳି ମଧ୍ୟ ଦେଲା ଦେଖିଲା ଯେ କିଛି ମଧ୍ୟ ଫଳ ହେଉନାହିଁ ଚେଙ୍କ ଦେଲେ ଏହିଭଳି ଅନ୍ଧବିଶ୍ୱାସରେ ବିଶ୍ୱାସ କଲେ କ'ଣ ସତ ହେବ ହେବ ନାହିଁ ସେହିଭଳି ହରି ତାକୁ ଚେଙ୍କ ଦେଇଥିଲା ଚେଙ୍କ ଦେବା ଦ୍ୱାରା ଗରମ ଲୁହାର ଚେଙ୍କ ଦେବା ଦ୍ୱାରା ତା'ର ଯେଉଁ ଦେହ ଖରାପ ହୋଇଥିଲା ତାହା ଅଧିକରୁ ଅଧିକ ବଢ଼ିଗଲା ସେଇଟା ସେ ଦେଖିଲା ଦେଖିଲା ଯେ ଚେଙ୍କ ଦେବା ଦ୍ୱାରା ତ ତାହାର ଦେହ ତ ଠିକ୍ ହେବା ଦ୍ୱାରା ଅଧିକ ଭୀଷଣ ଭାବେ ଖରାପ ହୋଇଯାଇଛି ସେ ସମୟରେ ସେ ସୁରେଶର କଥା ମନେ ପକାଇଛି ମନେ ପକାଇଲା ପରେ ସେ ଭାବିଲା ଯେ ବିଜ୍ଞାନରେ କିଛି ମଧ୍ୟ ଶକ୍ତି ଥାଇପାରେ ସେଭଳି ତା'ର ମନରେ ପରିବର୍ତ୍ତନ ସୃଷ୍ଟି ହେଲା ତାପରେ ସେ ତା'ର ଛଅ ମାସର ପୁଅକୁ ଡକ୍ଟରଙ୍କ ପାଖକୁ ନେଇଗଲା ଡକ୍ଟରଙ୍କ ପାଖକୁ ନେଲା ପରେ ସେ ଆଠ ଦିନ ଯାଏ ଆଡ଼ମିଟ୍ ହେଇଥିଲା ଆଠ ଦିନ ଯେ ଆଡ଼ମିଟ୍ ହେଲା ପରେ ସେ ପୁଅ ମରିବା ଉପରେ ଥିଲା ସେ ବଞ୍ଚିଗଲା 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 ପରେ ତା'ର ଯେଉଁ ଅନ୍ଧବିଶ୍ୱାସ ଥିଲା ତାହା ଟୁଟିଲା ଯେ ଏହିଭଳି ଦିଶାରି ଗୁଣିଆ ଗୁଣିଆମାନଙ୍କୁ ଦେଖାଇବା ପଲଟା ମୁଁ ଡକ୍ଟରଙ୍କ ପାଖରେ ଆଗରେ ଆଣିଥିଲି ସେ କେବେ ହିଁ ଭଲ ହୁଅନ୍ତା ଏହି ଭାବରେ ତା'ର ମନରେ ପରିବର୍ତ୍ତନ ହେଲା ଓ ସେ ଭଲରେ ସେ ଦିନରୁ ସେ କେବେ ମଧ୍ୟ ଗୁଣିଆ ଓ ଦିଶାରିମାନଙ୍କ ପାଖକୁ ଯାଇନାହିଁ ଓ ସେ ଦିନରୁ ତା'ର ଅନ୍ଧବିଶ୍ୱାସ ଟୁଟିଗଲା त गाँ र दुईटी पू रह गाँ र स्कुल दुईटी पिरहेक दिपु अ सिपु दिपु अ सिपु सही से र एक स्कुल दुईजना कथा जाँस लोक म बुझैले जे त्यो समाज र किभरि एक आतङ्क र विषय है अहिले সে তা সমাজের তাঁ গাঁ রে এই কথা বুঝাইব দ্বারা অনেক লোক এই কথার প্রভাবিত হয়ে চেঙ্কা ছাড়িদেলে ও কিছু মধ্যে দিশারি গুণিয়া মানুষ পরামর্শ নেওয়া তাহা মধ্যে সে ছাড় দে তোহাখি তুমি তাৰ যথাৰা অনেক লোক পৰিৱৰ্তন হেলে অনেক লোক প্ৰভাৱিত হৈ সেই জিনিছক ছয়ু বিষয় খবৰ কাগজেৰে ছপিলা খবৰ কাগজৰে ছপিবৰ কথা কোনো মুখ্যমন্ত্ৰী দেখি তুমি পুৰস্কাৰ দি অনেক খবৰ কাগজৰে খবৰৰে প্ৰসাৰিত হবাৰো বহু লোক চিকিৎসা আও কে নেলে নাহি ডাক্তৰখানা কোনো নেলে ଏହା ଏହି ଚେଙ୍କ ଦେବାକୁ ସମସ୍ତେ ମନା କଲେ ଆଉ ସମସ୍ତେ କିଛି ମଧ୍ୟ ହେଲେ ଡାକ୍ତରଙ୍କ ପାଖକୁ ନେବା ପାଇଁ ପରାମର୍ଶ ନେଲେ ତ ଏହିପରି ଭାବରେ ଚେଙ୍କ ଆତଙ୍କ ସମାଜରେ ଦୂରେଇ ହେଲା ମଧ୍ୟ ଆଜି ମଧ୍ୟ ଚେଙ୍କ ଆତଙ୍କ ଆମ ସମାଜରେ ଅଛି ମାତ୍ର ପାଠରେ କହିବାର ତାତ୍ପର୍ଯ୍ୟ ହେଉଛି ଯାହାକି ଏହି ଦିନରୁ ଚେଙ୍କ ଆତଙ୍କ ଦେବା ଟିକେ କମିଗଲା ଏହି ପାଠରୁ ଆମେ କ'ଣ କ'ଣ ଶିଖିଲେ ଚିକିତ୍ସା ଶାସ୍ତ୍ରରେ କୁଶଳତା ନଥିବା ଗୁଣିଆଠାରୁ ଚିକିତ୍ସା ସହାୟତା ନେବା ନାହିଁ ଯେଉଁମାନେ ଚିକିତ୍ସାରେ ସ୍ପେଶାଲିଷ୍ଟ ନାହାନ୍ତି ସେମାନଙ୍କ ଠାରୁ ଆମେ କେବେ ମଧ୍ୟ ଶିକ୍ଷା ନେବା ନାହିଁ ସ୍ପେଶାଲି ଯେଉଁମାନେ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି ସେମାନଙ୍କଠାରୁ ତ କେବେ ମଧ୍ୟ ଆମେ ପରାମର୍ଶ ନେବା ନାହିଁ ମନରୁ ଡାହାଣୀ ଭୂତପ୍ରେତ ଝଡ଼ାଫୁଙ୍କା ଭଳି ଗୁଣି ଗୁଣିଆ ରେଡ଼ି ଅନ୍ଧବିଶ୍ୱାସ ଓ ଭୟ ଦୂର କରିଦେବା यहीभरि जो अन्धविश्वास आम समे ताको आमु दूरकै पड्बो ताकु आम दूर गरिदेवा आम पडोसी ए विषयमा बुझाइ जनसचेतनता सृष्टि आम पडोसी आम नेबस जति सब आमार पडोसी अनि जति सबै लोके दिनसारा भित्र मिसुचु समस्तु यही विषयमा सचेतन कि चेन्को के भाजर एक आतङ्क खेल्जाइ आधुनिक चिकित्सा पद्धति र सुज नेवा पा रोगमुक्त रक ଆଧୁନିକ ଚିକିତ୍ସା ପଦ୍ଧତି କିଛି ମଧ୍ୟ ହେଲେ ଆମେ ଡାକ୍ତରଙ୍କ ପାଖକୁ ପରାମର୍ଶ ନେବା ଓ ସେଥିରୁ ଆମେ ଭଲ ହେବା ରୋଗରୁ ମୁକ୍ତ ହେବା ଶିଶୁ ମୃତ୍ୟୁହାର କମାଇବା ପାଇଁ ଜୀବନଯାପନ ଶୈଳୀକୁ ଉନ୍ନତ କରିବା ଶିଶୁମାନଙ୍କ ଯେଉଁ ମୃତ୍ୟୁ ହେଉଅଛି ଯେଙ୍କ ଦ୍ୱାରା ସେଙ୍କ ଦ୍ୱାରା ନିଭିନ୍ନ ପ୍ରକାର ରୋଗରେ ମଧ୍ୟ ଶିଶୁମାନଙ୍କର ମୃତ୍ୟୁ ହେଉଅଛି ସେହା ତାହାଠାରୁ ଆମେ ଡକ୍ଟର ପାଖକୁ ନେବା ପରାମର୍ଶ ନେଇ ତାଙ୍କର ଜୀବନକୁ ଜୀବନଶୈଳୀକୁ ଉନ୍ନତ କରିବା ତାଙ୍କର ଲାଇଫ୍ ସ୍ପେନ୍କୁ ଉନ୍ନତ କରିବା ତ ଏହା ଥିଲା ଆମ ତ ଏହା ଥିଲା ଆମ ସାହିତ୍ୟିକା ପୁସ୍ତକର ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଚେଙ୍କ ଆତଙ୍କ ଏହି ପାଠଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ଏକ୍ସପ୍ଲେନେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଭଲ ଭାବରେ ବୁଝି ସାରିଛେ ଆମର ନେକ୍ସଟ ଭିଡ଼ିଓରେ ଆମେ ଏହିଭଳି ଏକ୍ସପ୍ଲେନେସନ୍ ଆଉ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିବା ଓ ଏହି ପାଠ ଚେଙ୍କ ଆତଙ୍କ ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍ ଭିଡ଼ିଓ ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼୍ କରିସାରିଛି ତୁମେ ଦେଖି ଦେଖି ଲେଖି ନେବ ଓ ଆଶା କରୁଛି ଏହି ଭିଡ଼ିଓରେ ତୁମେ ସମ୍ପୂର୍ଣ୍ଣ ଭାବେ ଏହି ପାଠଟିକୁ ବୁଝିପାରିଥିବ ଓ ଏହାପରେ ଏକ୍ଜାମରେ ଯେଉଁ କୋଶ୍ଚିନ୍ ପଢ଼ିବ ତୁମେ